Hi everyone, welcome to my mini vlog. ଆଜି ମୁଁ ରେଡି ସେଡି ହେଇକି ବାହାରି ପଡ଼ିଛି ମୋର ଗୋଟେ ସାଙ୍ଗ ଘରକୁ। ଆମେ ଦେଖା ହବୁ ଦେଖା ହବୁ କହିକି କେବେଠୁ ଦେଖା ହେଇପାରୁନଥିଲୁ। କେବେ ତାକୁ ଟାଇମ୍ ହଉନଥିଲା ତ କେବେ ମତେ ଟାଇମ୍ ହଉନଥିଲା। ଆଜି ଫାଇନାଲି ଆମେ ଡିସାଇଡ୍ କଲୁ କି ଆଜି ହିଁ ଆମେ ଦେଖା ହବୁ। ଏଠି ତା ପାଇଁ କିଛିଟା ଗିଫ୍ଟ ନେଇକି ବାହାରି ଯାଇଥିଲି। ଗଲା ବେଳକୁ ବାଟରେ ଆମେ ଟିକେ ତରଭୁଜ ଖାଇ ଦେଇଥିଲୁ। ପହଞ୍ଚି ଗଲି ମୋ ସାଙ୍ଗ ପାଖରେ। ହଁ, ଆପଣଙ୍କର ବିଗ୍ ୟୁଟ୍ୟୁବର ମିସ୍ ପ୍ରଜ୍ଞା ମ୍ୟାଡମ। ଇଏ ହେଲା ଆମ ଖୁସି। ଆସୁ ଆସୁ ମ୍ୟାଡମ ଲାଗି ପଡ଼ିଲେ ଅତିଥି ଚର୍ଚ୍ଚାରେ କି ଦେଇଦେଲା ଏକ ପୋଜ। ଏଠି ମୁଁ ଟିକେ ଆସାଇନମେଣ୍ଟ କମ୍ପ୍ଲିଟ କରୁଥିଲି, ସାଇଡରେ ମୁଢି ମିକ୍ସଚର ବି ଖାଉଥିଲୁ। ଏତିକି ଭିତରେ ଘରଟା ବାସ୍ନାରେ ଏତେ ମହକି ଯାଉଥିଲା କି ମୁଁ ଉଠିକି କିଚେନ କୁ ଯିବା ପାଇଁ କି ବାଧ୍ୟ ହେଲି। ମୋ ସାଙ୍ଗଟା ଏଠି କେତେ କଷ୍ଟ କରୁଛି ମୋ ପାଇଁ। ବାସ୍ନା ହିଁ କହିଦଉଥାଏ କି ତରକାରୀର ଟେଷ୍ଟ ବହୁତ ହି ଭଲ ହବ ବୋଲି। ସୁସ୍ମିତା ମ୍ୟାଡାମ ଏବେ ଭେଜିଟେରିଆନ ହେଇଯାଇଛନ୍ତି। ତାଙ୍କ ପାଇଁ ଏଠି ପୋଡାପୋଡି ଆଇଟମ ବନା ହଉଥିଲା। ଉଫ୍, ତରକାରୀର ଲୁକ୍ ଟା ଖାଲି ଏଇଥିରୁ ଅନୁମାନ କରିଦିଅନ୍ତୁ କି ୟାର ଟେଷ୍ଟ କେତେ ହିଁ ଭଲ ନ ହେଇଥିବ। ଆକ୍ଚୁଆଲି ପ୍ରଜ୍ଞା ଏକା ନୁହେଁ, ପ୍ରଶାନ୍ତ ଭାଇ ଆଉ ପ୍ରଜ୍ଞା ମିଶିକି ହିଁ ରୋଷେଇ କରୁଥିଲେ। ଆମେ ଦି ଜଣ କଣ ଆଉ ରହିପାରିଲୁ? ସାଙ୍ଗେ ସାଙ୍ଗେ କଷା ଖାଇବାକୁ ନେଇ ଆସିଲୁ। ମୋ ସାଙ୍ଗଟା କେତେ କଷ୍ଟ କରିକି ଝାଳନାଳ ହେଇଗଲାଣି। ହଁ, ମୋ ପାଇଁ ବି ଏମିତି ଦିନେ ଅଧେ କଷ୍ଟ କରିବା ଦରକାର। ଚିକେନ କଷାର ଟେଷ୍ଟ ବହୁତ ହି ଅସମ ଥିଲା। ଏଇଟା ନର୍ମାଲ ଚିକେନ କଷା ନଥିଲା, ଏଇଟା ଥିଲା ଚିକେନ ଘି ରୋଷ୍ଟ। ୟାର ଟେଷ୍ଟ ମତେ ବହୁତ ହି ଭଲ ଲାଗିଲା। ଆମେ ଦି ଜଣ ଖାଇକି କିଚେନ କୁ ଗଲା ବେଳକୁ ଭାଇ ଏଠି ରାଇସ ର ପ୍ରିପାରେସନ ରେ ଲାଗି ପଡିଥିଲେ। ସେ ବନାଉଥିଲେ ବଘାରା ରାଇସ। ଚିକେନ ଆଉ ରାଇସ ର ରେସିପି ଆପଣ ପ୍ରଜ୍ଞା ଚ୍ୟାନେଲରେ ଅଲରେଡି ଦେଖି ସାରିଥିବେ। ଭିତରେ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା। ମାନେ ଏତେ ଖରା ହଉଥିଲା ଯେ ଏଇ ବର୍ଷା ଟିକକ ବି ମନକୁ ବହୁତ ଶାନ୍ତି ଦଉଥାଏ। ପୂର୍ବ ଥରକ ବି ପ୍ରଜ୍ଞା ଘରକୁ ଆସିଲା ଦିନ ଏମିତି ବର୍ଷା ହେଇଥିଲା ଆଉ ଆଜି ବି ବର୍ଷା ହଉଛି। ବର୍ଷାର ମୋର କଣ କନେକ୍ସନ ମୁଁ ଜାଣିନି। ଆଉ ପ୍ରଜ୍ଞା ଘରକୁ ଆସିଲା ଦିନ ହିଁ କାହିଁକି ଏମିତି ବର୍ଷା ହଉଛି, ସେଇଟା ବି I don't know. ମୋ ନାଁ ବର୍ଷା ଆଉ ମୁଁ ମୋ ସାଙ୍ଗକୁ ଟିକେ ବେଶୀ ଭଲ ପାଏ ନା, ସେଥିପାଇଁ ବୋଧେ ବର୍ଷାକୁ ଟିକେ ମନ ଭରିକି ଏନ୍ଜୟ କରିନେଲି। ସେତେବେଳକୁ ରୋଷେଇ ପାଖାପାଖି ସରିଯାଇଥିଲା। ଆଉ ଭାଇ ଏଠି କେମିତି ସର୍ଭ କରୁଛନ୍ତି ଦେଖନ୍ତୁ। ଆକ୍ଚୁଆଲି ଚିକେନ ଘି ରୋଷ୍ଟ ଆଉ ବଘରା ରାଇସ୍ କୁ ଏମିତି ହିଁ ସର୍ଭ କରାଯାଏ। ତଳେ ଚିକେନ ଆଉ ଉପରେ ଭାତକୁ ରଖିକି ଏମିତି ଗୋଟେ ପ୍ଲେଟ ରେ ଓଲଟେଇ ଦେଲେ। ଆଉ କାଢିଲା ପରେ ୟାର ଲୁକ୍ ଟା ଦେଖନ୍ତୁ। ୱାଓ, କେତେ ଟେମ୍ପଟିଂ ଦେଖାଯାଉଛି। ଫଟୋ ଭିଡିଓ ବଗେରା ସବୁ ଛାଡିକି ବସି ପଡିଲୁ ଖାଇବା ପାଇଁ। ଦେଖିକି ଏତେ ଲୋଭ ଲାଗୁଥିଲା କି ଅଧା ଖାଇସାରିଲା ପରେ ଭିଡିଓ ବନେଇବାକୁ ମନେ ପଡିଲା। କେହି ଆଉ ଚାହୁଁନଥାନ୍ତି, ସମସ୍ତଙ୍କର ଫୋକସ ଖାଲି ଏବେ ଖାଇବା ଉପରେ। ଖାଇବାଟା ହେଇଥିଲା ବି ସେମିତି। ଆଉ ୟାର ସବୁ କ୍ରେଡିଟ ଯାଉଛି ପ୍ରଶାନ୍ତ ଭାଇଙ୍କୁ। ଆମେ ଏଠି ଆମର ଚିକେନ ଏନ୍ଜୟ କରୁଥିଲୁ ଆଉ ସୁସ୍ମିତା ଏପଟେ ତାର ଭେଜ ଆଇଟମ ଏନ୍ଜୟ କରୁଥିଲା। ଏଇଟା ବି କିଛି କମ ନଥିଲା ମ, ୟାର ଟେଷ୍ଟ ବି ବହୁତ ହି ଭଲ ଥିଲା। ମୁଁ ଆଗରୁ ଅଲରେଡି ଟିକେ ଟେଷ୍ଟ କରିସାରିଥିଲି। ଏତେ ଟେଷ୍ଟି ଖାଇବା ଖାଇସାରିଲା ପରେ ଆମେ ବସିକି ଟିକେ ଗପସପ ହେଇଯାଇଥିଲୁ। ଢେର ସାରା ମଜାମସ୍ତି କରିସାରିଲା ପରେ ମୁଁ ପ୍ରଜ୍ଞା ଘରୁ ବାହାରି ଯାଇଥିଲି। ବର୍ଷା ବି ଛାଡି ଯାଇଥିଲା। ଏଇ ମ୍ୟାଡମ ମତେ ବାହାରେ ଛାଡିବାକୁ ଆସିଥିଲେ। ତ ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡିଓରେ। Till then, bye.